ଉପାନ୍ତକୁ ନାହିଁ ସରକାରଙ୍କ ଦୃଷ୍ଟି, କେବଳ କାଗଜ କଲମରେ ସୀମିତ ରହିଯାଇଛି ଯୋଜନା। ବଲାଙ୍ଗୀର ଆଗଲପୁର ବ୍ଲକ ସାଇବାନୀ ଡେରା ଗାଁର ଏହି ଦୃଶ୍ୟ ବୟାନ କରୁଛି ରାଜ୍ୟ ସରକାରଙ୍କ ବିକାଶର ଚିତ୍ର। ଗାଁକୁ ନା ଅଛି ରାସ୍ତା, ନା ପାନୀୟ ଜଳ ବ୍ୟବସ୍ଥା, ଏଠି ସ୍ୱାସ୍ଥ୍ୟ ସେବା ବି ବିପର୍ଯ୍ୟସ୍ତ। ରାସ୍ତା ନଥିବାରୁ ଗାଁକୁ ଆସିପାରୁନି ଆମ୍ବୁଲାନ୍ସ, ଫଳରେ ଦେହ ଅସୁସ୍ଥ ହେଲେ ଖଟିଆରେ ବୁହା ହୁଅନ୍ତି ରୋଗୀ। ସେପଟେ ବିଜୁଳି ନଥିବାରୁ ଡିବିରେ ଆଲୁଅ ଭରସା, ସନ୍ଧ୍ୟା ହେଲେ ଡିବି ଲଗାଇ ପାଠ ପଢ଼ନ୍ତି ଛାତ୍ରଛାତ୍ରୀ। ଗାଁରେ ନା ଅଛି ସ୍କୁଲ, ନା ଅଙ୍ଗନବାଡ଼ି କେନ୍ଦ୍ର। ଇନେ 500 ବରଷ ହେଲାନ ଆଜ୍ଞା, ଆମକୁ ରୋଡ଼ ରାସ୍ତା ଟିକେ ବି କିଏ ନେଇ ଦେବାର କେ, ପାଣି ଟିକେ ବି କେନେ ନେଇ ପାଇବାର, ଆମେ ଯେନ୍ ଦୁଃଖେ ଚଲୁଛୁ ଯେ ମାହାମସକୁ। ଯାହାକି କହିଲେ କେନ୍ ପଞ୍ଚାୟତ ବାଲେକୁ କହିଲେ କି କେନ୍ ସରପଞ୍ଚମାନଙ୍କୁ, ଯାହାକି କହିଲେ ବି କେହି ନି ଶୁଣବାର ସେ କଥା। ଆମେ ବହୁତ ଦିନ ଏଇ ଜାଗାରେ ଅଛୁ ଆରୁ କିଛି ସରକାରୀ ସୁବିଧା ଆମେ ପାଇବାରନି। ପାଣି ନି, ରାସ୍ତା ନି, କିଛି କିଛି ଥିର ସୁବିଧା ନି, ଲାଇନ୍ ନି, ଫାଇନ୍ ନି, କିଛି ନି ସୁବିଧା ଦେଇଛୁ ବୋଲୁଛନ୍, ହେଲେ ଆମର ଇନେ ପାଣି ସୁବିଧା ନି, ବାଟଘାଟ କିଛି କିଛି ଥିର ସୁବିଧା ନି, ଲାଇନ୍ ନି, କିଛି ନି। ପିଇବା ପାଣି ମୁନ୍ଦେ ପାଇଁ ଅନେକ ବାର ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଗୁହାରି କରିଛନ୍ତି ଗ୍ରାମବାସୀ, ହେଲେ କୌଣସି ସୁଫଳ ମିଳିନି। ଗାଁରେ ନଳକୂପ ଥିଲେ ମଧ୍ୟ ସେଥିରୁ ପାଣି ବାହାରୁନି, ଫଳରେ ନାଳର ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛନ୍ତି, ହେଲେ କେହି ବି ଏ ଗାଁର ସମସ୍ୟା ପ୍ରତି ଦୃଷ୍ଟି ଦେଉନାହାନ୍ତି। ଆରୁ ଆମେ ଇନେ ରାସ୍ତାର ଲାଗି ବହୁତ ଅସୁବିଧା ହଉଛୁ, କେତିନି କେତିନି ଆରୁ ଇଟା 300-400 ବରଷ ହେଇଗଲାନ ଆମର ଇନେ ରହିବାର ବାସନ୍ତା କରବାର, ଆରୁ କିଛୁ କିଛୁ କିଏ ଶୁଣବାର ନେ, ଯେନ୍ ସରପଞ୍ଚ ଶୁଣବାର ନେ, ଚେୟାରମ୍ୟାନ୍ ଶୁଣବାର ନେ, ପିଟୁ ବି ଆପ୍ଲିକେସନ କିଛୁ ଶୁଣବାର ନେ, କଲେକ୍ଟର ନିକେ ବି ଯାଇଥିଲୁ ଯେ କଲେକ୍ଟର ବି ଆମର କଥା କିଛୁ ଶୁଣବାର ନେ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଗାଁକୁ ରାସ୍ତା ନାହିଁ, ଗାଁରେ ବିକାଶ ନାହିଁ, ବିକାଶର ଅପହଞ୍ଚ ଦୂରରୁ ରହିଛି ଆଗଲପୁର ବ୍ଲକର ସାୟାବାନୀ ଡେରା। ତାହେଲେ ଏ ଗାଁ ପ୍ରତି ପ୍ରଶାସନର ନଜର କେବେ ପଡ଼ୁଛି ତାହା ଦେଖିବାକୁ ବାକି ରହିଲା। ଲୁଇସିଂହାରୁ ରାଧେଶ୍ୟାମ ହାତୀ, ଅର୍ଗସ ନ୍ୟୁଜ।